କିନ୍ତୁ ଆମେ ଦର୍ଶକ ବନ୍ଧୁ ଯେଉଁ କଳା ପାହାଡ଼ ଦିନେ ଆସିଥିଲା ଜଗନ୍ନାଥ ଲୁଚିବା ପାଇଁ ଏଇ ପଶ୍ଚିମାଞ୍ଚଳକୁ ଆସିଥିଲେ ଆଉ ଏଇଠି ପାତାଳି ହେଇଥିଲେ ଆପଣମାନଙ୍କ ପାଖରେ ପ୍ରଭୁ ଆପଣମାନଙ୍କୁ ବି ଛାଡ଼ି ନାହାନ୍ତି ସାବର ମାନଙ୍କର ସଂସ୍କୃତିର ଆଧାରରେ ଜଗନ୍ନାଥ ମହାପ୍ରଭୁ କେତେବେଳେ କାହାକୁ ପାଖରେ ଦେଖିଛନ୍ତି ଆଉ କାହାକୁ ବଢ଼େଇଛନ୍ତି ତେବେ ଆସନ୍ତୁ ସେଇ ପୁଣି ଜଗନ୍ନାଥ ଆଉ ସେ ପୁଣି ଗଣେଶ ଆଉ ସେ ହେଉଛନ୍ତି ବିଘ୍ନ ବିନାଶନ ସମସ୍ତ ବିନାଶକୁ ନାଶ କରିବା ପାଇଁ ସେ ହେଉଛନ୍ତି ବିଘ୍ନ ବିନାଶନ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ମହିତାସୁ ସର୍ବସିଦ୍ଧି ପ୍ରଦୋଭବ ନେଇ ଆସୁଛନ୍ତି ଗଣେଶ ବନ୍ଦନା ଆମର ଜାଭିୟର ସ୍କୁଲର ଛାତ୍ରଛାତ୍ରୀମାନେ ଗୋଟେ ଜୋରଦାର କର୍ତ୍ତାଳି ସହିତ ତାଙ୍କୁ ସ୍ୱାଗତ କରିବା
बहुत बहुत धन्यवाद वर्तमान मंच को निजे गणेश विराजमान करथिले किंतु आपनकर तालटा आसला नै जगन्नाथ गणेश आज कल सब देवता माने आज खुशी होई छथि आपन मानकर आज देवता माने मंच रे खाली आसीबे तेनु आज आपनकर जेहेतु अमरावती हि जाई छि स्वर्ग वर्तन पलटि छि देवता मानकर आविर्भाव मंच रे हबो वर्तमान जगन्नाथ गले एबे गणेश गले।